ସମସ୍ତଙ୍କର କୋହଭରା କଣ୍ଠ, ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଦୁଃଖ। କାହିଁକିନା ଅତି ଆପଣାର ରୋଗ ଅତି ଦୂରକୁ ଚାଲିଯାଉଛନ୍ତି, ସେହି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଜଣେ ବିଦେଶିନୀଙ୍କୁ ଝୁରୁଛନ୍ତି ଗଜପତି ଜିଲ୍ଲା ଆଲିଗଣ୍ଡା ଅଞ୍ଚଳର ଲୋକେ। ଦୀର୍ଘ 48 ବର୍ଷ ହେଲା ସ୍ପେନ୍ରେ ଜନ୍ମିତ ମହିଳା ଏନିଡିନା ଫସ୍ତିଲା ଆଲିଗଣ୍ଡା ଅଞ୍ଚଳରେ ରହି ସାଧାରଣ ଲୋକଙ୍କୁ ବିଭିନ୍ନ ସେବା ଯୋଗାଇ ଦେଇଆସୁଥିଲେ। ହେଲେ ଆବେଦନ ସତ୍ତ୍ୱେ ଭାରତର ନାଗରିକତ୍ୱ ନ ମିଳିବା ସହ ଭିସା ଅବଧି ସରିଯିବାରୁ ଶେଷରେ ବାଧ୍ୟ ହୋଇ ନିଜ ଦେଶକୁ ଚାଲିଯାଉଛନ୍ତି। ଏହି ଖବର ଏବେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମର୍ମାହତ କରିଛି। ଅନେକ ଦୁଃଖୀ ଦରିଦ୍ରଙ୍କର ସେବା ସେ କଲେ, ସେ ସବୁବେଳେ କହୁଥାନ୍ତି ଦିନ ଦୁଃଖୀ ଦରିଦ୍ରଙ୍କ ସେବା ହିଁ ଈଶ୍ୱର ସେବା। ହଁ, ଆମେ ତ ନିଶ୍ଚେ ଦୁଃଖିତ। ଆମ ସାଥିରେ ତାଙ୍କ ଏ ଅଞ୍ଚଳବାସୀ ଯେଉଁମାନଙ୍କୁ ସେ ସନ୍ତାନ ସନ୍ତତି କରିକି ରଖିଥିଲେ ସେମାନେ ଭାରି ଦୁଃଖିତ। ଆମକୁ ଏଠି ଖାଇବାକୁ ଘର ମଧ୍ୟ ନଥିଲା, କିନ୍ତୁ ତାଙ୍କ ଦ୍ୱାରା ଆମେ ଖାଇବାକୁ ଘର ପାଇଲୁ। ପାଠପଢ଼ାକୁ ଶିକ୍ଷକ ନଥିଲେ, ତାଙ୍କେ ଆମକୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖୋଜିକି ଆଣିଲେ, ଆମକୁ ଶିକ୍ଷା ଦେଲେ। ସ୍ପେନ୍ରେ ଜନ୍ମଗ୍ରହଣ କରିଥିବା ଏନେଡିନା ଫସ୍ତିଲା ମାଦ୍ରିଦ୍ କ୍ୟାପିଟାଲ ମେଡିକାଲ କଲେଜରୁ MBBS ପାସ୍ କରିଛନ୍ତି। 1966ରେ ପ୍ରଥମେ ବ୍ରହ୍ମପୁରକୁ ଆସି ସେଠାରେ 5 ବର୍ଷ ସମାଜସେବାରେ ନିଜକୁ ନିୟୋଜିତ କରିଥିଲେ ଏହି ବିଦେଶୀ ମହିଳା। ପରେ ସେ 1971 ଅଗଷ୍ଟ 15 ଗଜପତି ମୋହନାର ଆଲିଗଣ୍ଡା ଅଞ୍ଚଳକୁ ଆସିଥିଲେ। ସେତେବେଳେ ଦମାଦୁଆ, ପାଣିଗଣ୍ଡା, ଗରଡମା, ରାଇପଙ୍କା, ମାଣ୍ଡିମେରା ଆଦି ଅଞ୍ଚଳରେ ବୁଲି ବୁଲି ଲୋକଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଥିଲେ। ପରେ ଆଲିଗଣ୍ଡାରେ ଏକ ଡିସ୍ପେନ୍ସରୀ ଖୋଲି ରୋଗୀଙ୍କୁ ସେବା ଯୋଗାଇ ଦେଉଥିଲେ। 1996 ସିଏମ୍ ନିର୍ମଳା ବାଳିକା ଉଚ୍ଚ ବିଦ୍ୟାଳୟ ଓ 2009 ଏକ ପ୍ରାଇମେରୀ ସ୍କୁଲ ଖୋଲିଥିଲେ। ଦୂରଦୂରାନ୍ତରୁ ଗରିବ ପିଲାଙ୍କ ରହଣି ପାଇଁ ଛାତ୍ରାବାସ ଯୋଗାଇବା ସହ ମାଗଣାରେ ଖାଇବା ଓ ପାଠ ପଢ଼ିବା ସୁବିଧା କରିଥିଲେ। ତେଣୁ ତାଙ୍କର ନିଃସ୍ୱାର୍ଥପର ସେବାକୁ ଏବେ ଲୋକ ମନେ ପକାଇ ଝୁରି ହେଉଛନ୍ତି।